ପିଲାମାନେ ଆଜି ଆମେ ଛେଳିଟରେ ପାଣି କି ପାଠର ଅଭ୍ୟାସ କାର୍ଯ୍ୟ 7 ରୁ 12 ନମ୍ବର ପର୍ଯ୍ୟନ୍ତ କରିବା। ତୁମେମାନେ ତୁମ ବହି ଧରିକି ଅଭ୍ୟାସ କାର୍ଯ୍ୟଟିକୁ କରିବ। 7 ନମ୍ବର ଆସ ରଙ୍ଗ କରିବା। ବଲ୍କୁ ନାଲି ରଙ୍ଗ ଦେବା, କେତୋଟି ବଲ୍ ଗଣି କହିବା। ଆଚ୍ଛା, କହିଲେ ପ୍ରଥମେ ଏଠି କେତୋଟି ବଲ୍ ଅଛି? 1, 2, 3, 4, 5 ପାଞ୍ଚଟି ବଲ୍ ଅଛି। ପାଞ୍ଚଟି ବଲ୍କୁ ଆମେ ନାଲି ରଙ୍ଗ ଦେବା। ଏଇ ସ୍କେଚ୍ ପେନ୍ ମାଧ୍ୟମରେ ଆମେ କି ରଙ୍ଗ ଦେବା? ନାଲି ରଙ୍ଗ କରିବା। ମୁଁ ଯେମିତି ରଙ୍ଗ କରୁଛି, ତୁମେ ତୁମ ବହିରେ ସେହିପରି ରଙ୍ଗ କର। ଦେଖିପାରୁଛ କିପରି ରଙ୍ଗ କରୁଛି? ତୁମେ ତୁମ ବହିରେ ସେହିପରି ରଙ୍ଗ କର। ମୁଁ ଗୋଟେ ବଲ୍ ରଙ୍ଗ କରିଦେଇଛି, ତୁମେ ଆଉ 4ଟି ବଲ୍କୁ ରଙ୍ଗ କରିବ। ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା। ଗୋଟିଏ ମାଛ କହୁଛି, କେତୋଟି ମାଛ ଅଛି ଆଉ କୁହ? 2ଟି ମାଛ ଅଛି, ଆମେ ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା। ପ୍ରଥମେ ଧାର ଗୁଡ଼ିକୁ ତା ମାଛର ଚାରିପଟେ ଆମେ ରଙ୍ଗ ଦେଇଦେବା। ତାପରେ ଭିତରେ ରଙ୍ଗ ଦେଇଦେବା। ମାଛର ରଙ୍ଗ କି ରଙ୍ଗ ଜାଣିଛ ତ? ମାଛର ରଙ୍ଗ ହେଉଛି ହଳଦିଆ ରଙ୍ଗ। ଏହିପରି ତୁମ ବହିରେ ରଙ୍ଗ ଦେଇଦେବ, ମାଛଟିକୁ ବହୁତ ସୁନ୍ଦର ଦେଖାଯିବ। 8 ନମ୍ବର, ପ୍ରତ୍ୟେକ ଗଲେଇ ଭିତରେ ଗୋଟିଏ ଅକ୍ଷର ଓ କେତେ ଗୁଡ଼ିଏ ଛବି ଅଛି। ଯେଉଁ ଛବିର ନାମରେ ସେହି ଅକ୍ଷର ଅଛି, ସେହି ଛବିକୁ ଅକ୍ଷର ସହ କାରଟାଣି ଯୋଡ଼ିବା। ମରେ ମାଛ, ମାଛକୁ କାରଟାଣି ଯୋଡ଼ିବା। ମକା, ମକାରେ ମ ଅଛି, କାରଟାଣି ଯୋଡ଼ିବା। ମକର, ମକରରେ ମ ଅଛି, କାରଟାଣି ଯୋଡ଼ିବା। ସେହିପରି ଦେଖିବା ଝ ଅକ୍ଷର ସହ ସମ୍ପର୍କିତ କ'ଣ ଚିତ୍ର ଅଛି? ବଗରେ ଛ ନାହିଁ, ଝରଣା ଝ ଅଛି, ଆକୁ ଆମେ କାରଟାଣି ଯୋଡ଼ିବା। ଝରକା, ଝରକାରେ ଛ ଅଛି, ଆକୁ ଆମେ ଗାରଟାଣି ଯୋଡ଼ିବା। ଚକରେ ଛ ନାହିଁ, ଗାରଟାଣି ଯୋଡ଼ିବା ନାହିଁ। ତାପରେ ର ଅକ୍ଷର ସହିତ ସମ୍ପର୍କିତ ଶବ୍ଦକୁ ଗାରଟାଣିବା। ଗଛରେ ର ନାହିଁ, ପଇଡ଼ରେ ର ନାହିଁ, ଟଗର, ଟଗରରେ ର ଅଛି, ଗାରଟାଣି ଯୋଡ଼ିବା। ଝରକା, ଝରକା ମଝି ଅକ୍ଷର ର ଅଛି, ଗାରଟାଣି ଯୋଡ଼ିବା। ସେହିପରି ଟ ଅକ୍ଷର ସହିତ ସମ୍ପର୍କିତ ଶବ୍ଦ କ'ଣ ଅଛି ଦେଖିବା? ଅରଟ, ଅରଟରେ ଟ, ଶେଷରେ ଟ ରହୁଛି। ଅଟୋ, ଅଟୋରେ ଶେଷରେ ଟ ଉଚ୍ଚାରଣ ହେଉଛି, ଗାରଟାଣିବା। ଖଟ, ଖଟରେ ଶେଷରେ ଟ ଉଚ୍ଚାରଣ ହେଉଛି, ଗାରଟାଣି ଯୋଡ଼ିବା। 9 ନମ୍ବର, ଆଗକୁ ବଢ଼ାଇବା। ଏହିପରି ଏଠି ଯେପରି ବଢ଼ା ହୋଇଛି, ସେହିପରି ଆମେ ଆଗକୁ ଗାରଟାଣି ବଢ଼ାଇବା। ତୁମେମାନେ ତୁମ ବହିରେ ଏହିପରି ଆଗକୁ ଗାରଟାଣି ବଢ଼ାଇବ। ଏହିପରି ଗାରଟାଣି ବଢ଼ାଇବ। 6 ନମ୍ବର, ବେଙ୍ଗ କିପରି ଝିଟିକାକୁ ଖାଇବାକୁ ଯିବ ଦେଖାଇବା। ତୁମେମାନେ ଦେଖିଛ ବେଙ୍ଗ କିପରି ଡିଆଁ ମାରିଯାଏ? ଦେଖ, ଦେଇ ଦିଆହେଇଛି। ଏହିପରି ଡିଆଁ ମାରି ମାରି ବେଙ୍ଗ ଯାଏ। ଆମେ ଆଉ 2ଟି ଗାର ଏମିତି ଟାଣିଦେବା। ଏହିପରି ସେ ଡିଆଁ ମାରି ଯିବ। 9 ନମ୍ବର, ଡାଲାରେ ଯେତେ ପାରିବା କମଳାର ଚିତ୍ର କରିବା। ତୁମେମାନେ କମଳା ଦେଖିଛ ସମସ୍ତେ? ଏଇ ଡାଲାରେ କମଳା ଚିତ୍ର ସବୁ କରିବା। କରିପାରିବ ସମସ୍ତେ? ଏହିପରି କମଳା ଚିତ୍ର, ବଡ଼ ବଡ଼ କମଳା ଚିତ୍ର ଡାଲାରେ କରିବା। 10 ନମ୍ବର, କହିଲ ଦେଖି ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳି କ'ଣ କହିଥିବ? କ'ଣ କହିଥିବ କହିଲ? କହି କ'ଣ କହିଥିବ ସିଏ? ମୁଁ ଆଉ କେବେ ବି ପାଣି ଭିତରକୁ ଯିବି ନାହିଁ। 6 ନମ୍ବର, ଛେଳି ପାଣିରେ ପଶିଲା ପରେ ବଡ଼ ମାଛମାନେ ସାନ ମାଛଙ୍କୁ କ'ଣ କହିଥିବେ? କ'ଣ କହିଥିବେ? କିଏ ପାଣି ଭିତରେ ପଶି ଆସିଛି, ଆମକୁ ଆସି ହଇରାଣ କରୁଛି, ଆମକୁ ଖେଳିବାକୁ ଦେଉନାହିଁ, ସେମାନେ ଏହିପରି କହିଥିବେ। 11 ନମ୍ବର, ଛବି ଦେଖି କହିବା କିଏ ବଡ଼ କିଏ ସାନ। ଆଚ୍ଛା, କହିଲେ ଏଇଟା କାହାର ଛବି? ଏଇଟା ଗୋଟିଏ ଛେଳିର ଛବି। ଏଇଟା କାହାର ଛବି? ମାଛର ଛବି। ଏଇଟା
ମୂଷା ଛୁଆର ଛବି, ଏଇଟା ସାନ ମାଛର ଛବି। ଏଇ ଯେଉଁ ଛେଳି ଆଉ ଏଇ ମାଛ ଭିତରେ ବଡ଼ କିଏ କହିଲ? ଏଇ ଛେଳିଟି ବଡ଼। ଏଇ ମାଛ ଆଉ ମୂଷା ଭିତରେ ବଡ଼ କିଏ କହିଲ? ମାଛ ଆଉ ମୂଷା ଭିତରେ ବଡ଼ କିଏ? ଏଇ ମାଛଟି ବଡ଼ ଦେଖାହେଉଛି, ମୂଷା ସାନ ଦେଖାହେଉଛି। ଏଇ ମୂଷା ଆଉ ଏ ମାଛ, ଗୋଟେ ସାନ ମାଛ ଆଉ ମୂଷା ଭିତରେ ବଡ଼ କିଏ ହେବ? ମୂଷା ବଡ଼ ହେବ, ସାନ ମାଛ ସାନ ହେବ। ବାର ନମ୍ବର କ'ଣ ଦେଉଛି? ଉପରେ ଥିବା ଛବି ଦେଖିବା। ଏ ଛବିଟିକୁ ଭଲ ଭାବରେ ଦେଖ, ଏଠି କ'ଣ ଦେଖୁଛ ତା ବିଷୟରେ କହିବା। ଏ ଛବିରେ ତୁମେ କ'ଣ ଦେଖୁଛ? ବର୍ଷା ହେଉଛି, ବର୍ଷା ପାଣି ପଡ଼ୁଛି ବହୁତ ଜୋରରେ। ଆଉ କ'ଣ ଦେଖୁଛ କହିଲ? କ'ଣ ଦେଖୁଛ? ସାରୁ ଗଛ ଦେଖୁଛ। ଆଉ କ'ଣ ଦେଖୁଛ? ବେଙ୍ଗ ସାରୁ ଗଛ ବା ସାରୁ ବୁଦାମୂଳରେ ସେ ବସିଛି। ଆଉ ସେ ଉପରକୁ ନା ତଳକୁ ଚାହିଁଛି? ଉପରକୁ ଚାହିଁଛି।